ପିଲାମାନେ ଇଏ କର୍ତ୍ତାକୁ ତୁମର ସବଜେକ୍ଟକୁ ତିନି ଭାଗରେ ବିଭକ୍ତ କରାଯାଏ। ଏଠାରେ ଦେଖିପାରୁଛ ଛୁଆମାନେ କ'ଣ ହେଲା ପ୍ରଥମ ଫାର୍ଷ୍ଟ ପର୍ସନ୍, ତାପରେ ସେକେଣ୍ଡ ପର୍ସନ୍, ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ ପ୍ରଥମ ପୁରୁଷ, ସେକେଣ୍ଡ ପର୍ସନ୍ ଦ୍ୱିତୀୟ ପୁରୁଷ, ଆଉ ଥାର୍ଡ଼ ପର୍ସନ୍ ତୃତୀୟ ପୁରୁଷ। ସହଜରେ ମନେ ରହିବ ଛୁଆମାନେ। ଯେମିତିକା ମୁଁ, ତୁମେ, ସେ ଦେଖ ଛୁଆମାନେ ଏଠି କହିପାରିବ। ମୁଁ ଫାର୍ଷ୍ଟ ପର୍ସନ୍ ଏକ ବଚନ ହେଲା ମୁଁ, ଆମ ଭଳିଆ ବହୁତ ଗାଁ ହବ ହେଲେ ଛୁଆମାନେ ବହୁ ବଚନ ହବ ଆମ୍ଭେ ମାନେ ହବ ଉଇ ସେଇଭଳିଆ। ସେକେଣ୍ଡ ପର୍ସନ୍ ହେଲା ୟୁ, ମୁଁ, ତୁମେ, ସେ। ଏମିତି ନର୍ମାଲି ମୁଁ ରଖିପାରିବ ମୁଁ, ତାପରେ ତୁମେ ଆଉ ସେ। ମୋ ଭଳିଆ ବହୁତ ଗାଁ ହବ ହେଲା ଉଇ ହେବ, ମାନେ ବହୁ ବଚନ ଏକ ବଚନ ଆସିବ ଛୁଆମାନେ। ଏକ ବଚନ ହେଲା ଆଇ, ଆଉ ବହୁ ବଚନ ହେଲା ଉଇ। ସେମିତି ସେକେଣ୍ଡ ପର୍ସନ୍ର ଏକ ବଚନ କିଏ ହେଲା ୟୁ, ତୁମେ ହେଲା ନା, ଆଉ ବହୁ ବଚନ ବି ତୁମର ହେଲା ୟୁ ହିଁ ହୁଏ। ଥାର୍ଡ଼ ପର୍ସନ୍ର ଏକ ବଚନ କ'ଣ ହେଲା ହି ବା ସି। ଏଠି ପିଲାମାନେ ଗୋଟେ କଥା ରହିଛି, ଏଠି ଯେଉଁ ସବଜେକ୍ଟ ଆସିବ ଇଏ ଅନଲିମିଟେଡ଼ ଆସିବ। ଅନଲିମିଟେଡ଼ ଆସିବ ମାନେ ଯେତିକି ବି କର୍ତ୍ତା ଏଠି ଅଛନ୍ତି ନା ଏକ ବଚନ, ଯେତିକି ନାଉନ୍ ଗୁଡ଼ାକ ବିଶେଷ ଗୁଡ଼ାକ ଏଠାରେ ଆସିବ। ଯେମିତିକି ମୁଁ କହିବି କଲମ, ବହି, ମଣିଷ, ରାମ, ଶାମ, ହରି, ଯେତିକି ନାମବାଚକ ଶବ୍ଦ ଗୁଡ଼ାକ ଏଠାରେ ଆସିପାରିବ। ରାଇଟ୍ ଛୁଆମାନେ ଏକ ବଚନ। ଅନୁରୂପ ଭାବରେ ଏଠାରେ ନାମବାଚକ ଶବ୍ଦ ଆସିପାରିବ ବହୁବଚନ ୱାର୍ଡ଼ ଗୁଡ଼ାକ। ଏମିତି ସେମାନେ ବହୁବଚନ ଲେଖା ହେଇଛି। ଏକ ବଚନ ହେଲା ହି ବା ସି, ଆଉ ବହୁବଚନ ହେଲା ଦେ ମାନେ ଏଠି ଡଗ୍ସ, କ୍ୟାଟ୍ସ, ପିପୁଲ୍, ଏଠି ମୁଁ ଅନେକ ୱାର୍ଡ଼ ଏଠି ଅନଲିମିଟେଡ଼ ଆଉ ଏଠି ବି ଲେଖି ହେବ। ଏହା ତୁମମାନେ ମନେ ରଖିବ। ଇଏ ହେଲା ତୁମର ଛୁଆମାନେ କର୍ତ୍ତା ପାଠ। ଏବେ ମୁଁ ତୁମକୁ କିଛି ହୋମୱାର୍କ ଦେଇଦେବି, ଆଉ ଯେଉଁଠି ତୁମମାନେ ଛୁଆମାନେ କ'ଣ କରିବ ଚିହ୍ନିକି ଲେଖିବ କମେଣ୍ଟ ବକ୍ସରେ କିଏ ଏକ ବଚନ, କିଏ ବହୁ ବଚନ, ବା କିଏ କେତେ ପୁରୁଷ। ସପୋଜ ମୁଁ ଲେଖିଦେବି ୟୁ, ତାହେଲେ ତୁମମାନେ କ'ଣ କହିବ ଇଏ ହେଲା ସେକେଣ୍ଡ ପର୍ସନ୍, ଇଏ ହେଲା ସେକେଣ୍ଡ ପର୍ସନ୍। ରାଇଟ୍ ଛୁଆମାନେ। ସପୋଜ ମୁଁ ଲେଖିଲେ ଆଇ, ତାହେଲେ ଏକ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ବି ଲେଖିପାରିବ ହେଲା ନା, ଏକ ବଚନ ଲେଖିପାରିବ। ସେଇଭଳିଆ ହି ଲେଖିବି ହେଲେ ସି ଲେଖିବି ହେଲା ଛୁଆମାନେ। ପିଲାମାନେ ୱେଲକମ୍ ବ୍ୟାକ୍ ୱାନ୍ସ ସେକେଣ୍ଡ। ଇଏ ଛୁଆମାନେ 10th ପାର୍ଟ 2 ହେଲା ଛୁଆମାନେ। ଦ୍ୱିତୀୟ ଭାଗରେ ଦେଖିବା ଛୁଆମାନେ କର୍ତ୍ତା ହେଲା। 10th ଆମେ ଦେଖିବା ବାକ୍ୟର କର୍ତ୍ତା କିପରି ନିର୍ଣ୍ଣୟ କରାଯାଏ। ଏହାକୁ ମୁଁ ଲେଖିଦେଇଛି, ପିଲାମାନେ ପୁରା କପିରେ ତୁମେ ଲେଖି ରଖ ଏହାକୁ, ଆଉ ମନେ ରଖ। କର୍ତ୍ତା ଯେକି ଆମେ ଇଂଲିଶ ତାକୁ ସବଜେକ୍ଟ କହୁଛୁ। ସାଧାରଣତଃ କର୍ତ୍ତା ବାକ୍ୟର ପ୍ରଥମରେ ଥାଏ ଛୁଆମାନେ। ନର୍ମାଲି ବାକ୍ୟର ପ୍ରଥମରେ ଥାଏ। ଯଦି ପ୍ରଧାନ କ୍ରିୟାକୁ କିଏ କହି ପ୍ରଶ୍ନ କଲେ କର୍ତ୍ତା ଆସିଥାଏ। ଯେପରି ପ୍ରତ୍ୟେକ ଦିନ ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, এই ବାକ୍ୟଟା ଅଛି ନା, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। ମୁଁ ଏଇଠି ଇନଭର୍ଟେଡ୍ କମା ଦେଇଦେଲି, ଏଠି ଦେବା କଥା ହେଲା ନା, ମୁଁ ଦେଇଦେବି ସେଟା ଛୁଆମାନେ। ଏବେ ହେଇଗଲା ଛୁଆମାନେ ଦେଖ, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ। ଇଏ ସେ ବାକ୍ୟଟିକୁ ଦେଖ ଛୁଆମାନେ, ଇଏ ସେ ବାକ୍ୟଟିକୁ ହେଲା ଛୁଆମାନେ। ଇଏ ବାକ୍ୟଟିକୁ ଯଦି ଦେଖିବ ତୁମେ ଛୁଆମାନେ, ନର୍ମାଲି ଏ ବାକ୍ୟର ପ୍ରଥମରେ କିଏ ଅଛି, ସେ ପ୍ରତ୍ୟେକ ଦିନ ବିଦ୍ୟାଳୟ ଯାଏ, ଇଏ ସେ ହେଲା ତୁମର ଏଠାରେ ବାକ୍ୟର କର୍ତ୍ତା। ରାଇଟ୍ ଛୁଆମାନେ। ଯଦି ସେମିତି ବି କରିପାରୁନ ଛୁଆମାନେ, ତାହେଲେ ଆଉ ଗୋଟେ ଉପାୟ କ'ଣ ଅଛି, ଇଏ ଯାଏ, ଯାହାକି ମୁଁ ଲେଖିଛି ଏଠାରେ କର୍ତ୍ତା ବାକ୍ୟର ପ୍ରଥମ ଥିବା ଶବ୍ଦ ସେ, ବାକ୍ୟର ପ୍ରଥମରେ କିଏ ଅଛି, ସେ ଅଛି, ତାହେଲେ ଇଏ ତୁମେ କର୍ତ୍ତା ହେଲା। ଏମିତି କହିପାରୁ। ନହେଲେ କ୍ରିୟା, ଏ ବାକ୍ୟର କ୍ରିୟା ମୁଁ ପୂର୍ବ ଭିଡ଼ିଓରେ ଶିଖିଛି ମାନେ ଇଏ ଯାଏ। ଯାଏକୁ ଯଦି ତୁମେ କହିବ, ଯାଏକୁ କିଏ ଯାଏ ବୋଲି ପଚାରିଲେ ଉତ୍ତରଟି ଆସିବ ସେ ଯେକି ବାକ୍ୟର କର୍ତ୍ତା ହେବ। ତାହେଲେ ଏଆଡ଼ୁ ବି ତୁମେ କରିପାରିବ, ଆଉ ଏହା ହିଁ କରିବା ଉଚିତ। କ୍ରିୟାକୁ ବି ତୁମେ ସର୍ବଦା କିଏ କହି ପଚାରିବ ହେଲେ ଆସିଯିବ କିଏ କର୍ତ୍ତା ହେଲା। ତ ଟୁଇଷ୍ଟ କେତେବେଳେ ହୁଏ ଛୁଆମାନେ, ଯେତେବେଳେ ବାକ୍ୟର ପ୍ରଧାନ କ୍ରିୟା ନଥାଏ, ସେତେବେଳେ ତୁମେ କିଏ କହିବା ପ୍ରଶ୍ନ କଷ୍ଟକର ହେବ, ଆଉ ତାହା ବି ମୁଁ ତୁମକୁ ଶିଖେଇଦେବି ହେଲା। ଇଏକୁ ଖାତାରେ ଲେଖି ରଖ। ଏବେ କିଛି ଛୁଆମାନେ ବାକ୍ୟ ମୁଁ ଦେବି, ଯାହାକି ତୁମେ ସେଗୁଡ଼ାକର କର୍ତ୍ତା ନିର୍ଣ୍ଣୟ କର। ବହୁତ ସହଜ ହେବ ହେଲା। ଆଉ କିଛି ବାକ୍ୟ ମୁଁ ଏଠାରେ ଦେଇଦିଏ ବୁଝିବା ପାଇଁ। ପିଲାମାନେ ଏ ତିନିଟି ବାକ୍ୟ ଦେଖ। ଏହା ଗୋଟିଏ କଲମ, ସେ ବିଳମ୍ବରେ ଆସିଲେ ବାପା କାଲି ଆସିବେ। ଏ ବାକ୍ୟ ଗୁଡ଼ାକ ଦେଖ। ଏଗୁଡ଼ାକ ତୁମେ ଜାଣିପାରୁଛ ମାନେ ବାକ୍ୟର କର୍ତ୍ତା କେମିତି ନିର୍ଣ୍ଣୟ କର। କ୍ରିୟା ତ ଜାଣିଛ ଲାଷ୍ଟରେ ଥାଏ। ପ୍ରଥମ କଥା ହେଲା, ଏହା ଏକ ତ ବାକ୍ୟର ପ୍ରଥମକୁ ଦେଖ, ଏହା ତାହେଲେ ଏହା ବାକ୍ୟର କର୍ତ୍ତା।
ହେଲେ ଛୁଆମାନେ ବୁଝିପାରିଲ ଇଏ କର୍ତ୍ତା ହେବ। ପୁଣି ଦେଖ ଏଠି ସେ ପ୍ରଥମରେ ଅଛି ସେ କର୍ତ୍ତା ହେବ ଆଉ ଏଠି ବାପା କର୍ତ୍ତା। ଯଦି ଏମିତି କରିପାରୁନ ଛୁଆମାନେ ଆଉ ଗୋଟେ ଉପାୟ ଅଛି ଯିଏକି ତୁମର ସର୍ବଦା ସଠିକ୍ ହୁଏ। କ୍ରିୟାକୁ ପଚାର ଏହା ଗୋଟିଏ କଲମ ଲୁଚି ରହିଛି କ୍ରିୟାକେ ଅଟେ ଅଟେ ଏଠାରେ ଲୁଚି ରହିଛି। ୟାକୁ ଯଦି ପଚାରିବ ୟା ସହିତ କଲମଟେ କିଏ କଲମଟେ ନା ଏହା ବୁଝିହେଲା। ଯେତେବେଳେ ବାକ୍ୟର ପଦାଙ୍କରେ ନଥାଏ ଇଏ ଯେମିତି ଅଟେ ଲୁଚି ରହିଛି ସାଧକ ଯେହେତୁ ପଦାଙ୍କରେ ନାହିଁ ତେଣୁ ଜଣାପଡ଼ୁନି ଏଠି ତାହେଲେ ୟାକୁ ୟା ସହିତ ସେ କମ୍ପ୍ଲିମେଣ୍ଟ ସେ ନାଉନ୍ ସହିତ ବିଶେଷ ସହିତ ତାକୁ କିଏ କହି ପଚାରିବାକୁ ପଡ଼ିବ। ତାହେଲେ କିଏ କଲମଟେ ନା ଏହା ତୁମର ଏଠାରେ କର୍ତ୍ତା। ବୁଝିପାରୁଛ ମାନେ ଇଏ ଏଠାରେ ତୁମର ହେଲା କର୍ତ୍ତା ହେଲା ନା। ଆଉ ଏଠାରେ ଦେଖିବ ହେଲେ ଇଏ ସେ ବିଳମ୍ବରେ ଆସିଲେ ସେ ତ ମୁଁ କହିଲି ପ୍ରଥମରେ ଅଛି ଆଉ ଯଦି ନହେଲେ ୟାକୁ ଆସିଲେ ପଚାର କିଏ ଆସିଲେ ଯେମିତି ଏମିତି ପଚାରୁଛ ମାନେ କର୍ତ୍ତା ଆସିବ କ'ଣ ସେ ଆସିଲେ ଆଉ ସେ ତୁମର ଏଠାରେ କର୍ତ୍ତା। ବୁଝିଲା ସେମାନେ। ପୁଣି ବାପା କାଲି ଆସିବାକୁ ପଚାର କିଏ ଆସିବ ପଚାରୁଛ ମାନେ ଉତ୍ତର ଆସିବ ବାପା। ତାହେଲେ ବାପା ଏଠି ତୁମର କର୍ତ୍ତା। ବୁଝିପାରିଲ ସେମାନେ। ଏମିତି ସେମାନେ କର୍ତ୍ତା କ୍ରିୟା ତୁମେ ଚିହ୍ନି ପାରିବ। ତାହେଲେ ଇଏ ଛୁଆ ଦେଖିପାରୁଛ ଇଏ ହେଲା ତୁମର ଏଠାରେ କର୍ତ୍ତା। ମୁଁ ୟାକୁ ଚିହ୍ନି ଦିଏ ଇଏ ତୁମର ଏଠାରେ କର୍ତ୍ତା ଆଉ ସେ ହେଲା ତୁମର ଏଠି କର୍ତ୍ତା। ବୁଝିଲ ଛୁଆମାନେ। ଆଉ ଏଠାରେ ତୁମର ବାପା ହେବ ତୁମର କର୍ତ୍ତା। ରାଇଟ୍ ଛୁଆମାନେ। ଏମିତି କର୍ତ୍ତା ତୁମେ ଚିହ୍ନି ପାରିବ। ଏବେ ଛୁଆମାନେ ମୁଁ କ'ଣ କରିବି ଏବେ ମୁଁ ତୁମକୁ କିଛି ହୋମୱାର୍କ ଦେବି ଯେ କି ଛୁଆମାନେ ୟାକୁ କମେଣ୍ଟ ବକ୍ସରେ ଲେଖି ଆଣିବ ଛୁଆମାନେ। ଯେଉଁମାନେ ଟେନ୍ସ ଶିଖିବାକୁ ଚାହୁଁଛ ପୁରା ଡିଟେଲରେ ଗୋଟେ ତୁମକୁ ଛୁଆମାନେ ଶିଖେଇଦେବେ। କର୍ତ୍ତା ଚିହ୍ନିବାର କେବେ କଷ୍ଟ ହେବନି ଛୁଆମାନେ। ବାକ୍ୟର ପ୍ରଥମରେ ଆଉ କ୍ରିୟା ବାକ୍ୟର ଶେଷରେ ବାସ୍। ଏପଟେ ମୁଁ କିଛି ତୁମକୁ ହୋମୱାର୍କ ଦେଇଦିଏ। ତ ପିଲାମାନେ ଇଏ ସବୁ ହୋମୱାର୍କ ରହିଲା ଛୁଆମାନେ। ଇଏ ବାକ୍ୟ ଗୁଡ଼ାକର ତୁମେ ପଢ଼ିକି କ'ଣ କରିବ ଛୁଆମାନେ ଏହାର କର୍ତ୍ତା ନିର୍ଣ୍ଣୟ କରିବ। କରିଥିଲା ଆଜି ସକାଳୁ ବର୍ଷା ହେଉଛି ଏଥିରେ କର୍ତ୍ତା କିଏ ହେଲା ନା। ଗୋଲାପ ଗୋଟେ ସୁନ୍ଦର ଫୁଲ ଗଛରୁ ପତ୍ର ପଡ଼େ ଦିନେ ସେ ବଡ଼ ଲୋକ ହେବ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ପାକିସ୍ତାନରେ ଆତଙ୍କବାଦୀ ଥାନ୍ତି ଆଉ ଏ ଆକାଶରେ କଳା ବାଦଲ ଅଛି ମା ଗତକାଲି ମନ୍ଦିର ଯାଇଥିଲେ ଏହା ଏକ ମାଙ୍କଡ଼ ରାଞ୍ଜ ମୁଁ ତ ବଡ଼ ଦେଉଳର ପାରା। ମାନେ ଏ ବାକ୍ୟ ଗୁଡ଼ାକ ତୁମର କ'ଣ କରିବ କାଲି ଛୁଆମାନେ ଏ ଭିଡ଼ିଓ ଗୁଡ଼ାକ କମେଣ୍ଟ ବକ୍ସରେ ଏଠାରେ କି କରିବ ଛୁଆମାନେ କର୍ତ୍ତା ଚିହ୍ନେଇବ ହେଲା। କମେଣ୍ଟ ବକ୍ସ ପ୍ରଥମେ ଯେମିତି କହେ ଆଜି ସକାଳୁ ବର୍ଷା ହେଉଛି କିଏ ହେଉଛି ହେଲା ବର୍ଷା ହେଉଛି କ'ଣ ହେଉଛି ବା କିଏ ହେଉଛି ନା ବର୍ଷା ହେବ ତୁମର କର୍ତ୍ତା। ଏଠି 1 ନମ୍ବର ଲେଖିକି ବର୍ଷା ଲେଖିଦେବ ହେଲା ଛୁଆମାନେ। ଆଶା କରୁଛୁ ମାନେ ବୁଝିପାଇଛ। ତ ଛୁଆମାନେ ବାଏ।